ପୂର୍ବ ଜନ୍ମର କର୍ମ ବାସନା ଅନୁସାରେ ହିଁ ସକଳ ପ୍ରାଣୀଙ୍କର ମୃତ୍ୟୁ ହୁଏ ଏବଂ ସେହି ଅନୁସାରେ ସେମାନଙ୍କର ଜନ୍ମ ମଧ୍ୟ ହୁଏ। କିନ୍ତୁ ଆତ୍ମା ହେଉଛି ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ତେଣୁ ସେ ଶରୀରରେ ରହୁଥିଲେ ମଧ୍ୟ ଶରୀରର ଜନ୍ମ ମୃତ୍ୟୁ ଆଦି ଧର୍ମ ସହିତ ତାର ସମ୍ପର୍କ ନଥାଏ। ମନୁଷ୍ୟ ଯେପରି ତାର ନିଜର ଘରଟାକୁ ତାଠାରୁ ଭିନ୍ନ ବୋଲି ଇଟା ମାଟିରେ ଗଢ଼ା ବୋଲି ବୁଝିଥାଏ, ଏହି ଶରୀରଟା ମଧ୍ୟ ସେହିପରି ଜୀବନଠାରୁ ଭିନ୍ନ ଓ ମାଟିରେ ହିଁ ଗଢ଼ା। ଅଥଚ ମୋହରେ ପଡ଼ି ମନୁଷ୍ୟ ଏହାକୁ ନିଜର ବୋଲି ଭାବିଥାଏ।